ନେଇ ଆଣି ଥୋଇ ପାଇଲେ ମାଲିକର କୋଠ ପୁଅ, ନେଇ ଆଣି ଥୋଇ ନ ପାଇଲେ ଏ ବାଳ ପୁଅ ଦରକାର ନାହିଁ। ନମସ୍କାର, ଆପଣମାନେ ଭଲରେ ଥିବେ ବୋଲି ଆଶା କରୁଛି। ମୋ ଡ୍ରାଇଭର ଲାଇଭ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯେଉଁ ଭାଇମାନେ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଯଦି ହେଇପାରିବ ତ ମାଲିକମାନଙ୍କୁ ବି ସେୟାର କରିବେ। ଡ୍ରାଇଭର କ'ଣ? ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଥା ହେଉଛି, ଆମେ ତ ଗାଡ଼ି ଚଲାଉଛେ, ମାଲିକମାନଙ୍କର ପ୍ରଶଂସା ବହୁତ। କାହିଁକି କହିଲେ, ମାନେ ନେଇ ଆଣି ଥୋଇ ପାଇଲେ ମାଲିକର କୋଠ ପୁଅ, ନେଇ ଆଣି ଥୋଇ ନ ପାଇଲେ ଏ ବାଳ ପୁଅ ଦରକାର ନାହିଁ। ଆଉ ଗୋଟେ ଡ୍ରାଇଭର ନେଇଯିବା, ସେ ଏତେ ଟ୍ରିପ୍ କଲା, ସେ ସେତେ ଟ୍ରିପ୍ କଲା, ସେଇ ଡ୍ରାଇଭର ଦରକାର। ଭାଇ, ଯଦି ଡ୍ରାଇଭର ଗାଣ୍ଡି ମାରିଥାନ୍ତେ, ତାହେଲେ ସେ କାହିଁ ଡ୍ରାଇଭର କରିଥାନ୍ତେ? ସେ ବି ସେମିତି ଆପଣଙ୍କ ଭଳି 5, 10ଟା, 20ଟା, 50ଟା ଗାଡ଼ି ନେଇ ଚଳାଇଥାନ୍ତେ। କାହିଁକି ଆପଣଙ୍କ ପାଖରେ ପେଟ ପାଇଁ ସେ ଖଟିଥାନ୍ତେ? ବୁଝିବା ପାଇଁ ତ ଚେଷ୍ଟା କରନ୍ତୁ। ଆପଣ କ'ଣ ଗାଣ୍ଡି ମାରୁନାହାନ୍ତି? ହୁଁ? ସମସ୍ତେ ଗାଣ୍ଡି ମାରୁଛନ୍ତି, କମ୍ ବେଶୀ କରିକି ସମସ୍ତେ ମାରୁଛନ୍ତି। ଭିଡ଼ିଓଟିକୁ ସ୍କିପ୍ କରିବେନି କି ଅଧାରୁ ଦେଖିକି ଭିଡ଼ିଓକୁ ଛାଡ଼ିବେନି। ଯଦି ପ୍ରକୃତରେ ଡ୍ରାଇଭର କି କଥାଟିକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଜମା ସ୍କିପ୍ କରିବେନି। ମୁଁ ଗୋଟେ ସାଧାରଣ ଡ୍ରାଇଭର, ମୁଁ ବି ଗୋଟେ ମାଲିକ ପାଖରେ ଚାକିରି କରୁଛି। ସମସ୍ତଙ୍କୁ ଗାଳି ଭଲ ମନ୍ଦ ଦେଉଛନ୍ତି, କାହିଁକିନା କିଛି ଭୁଲ ତ୍ରୁଟି କଲେ। କିନ୍ତୁ ପ୍ରତ୍ୟେକ ମାଲିକଙ୍କ ପାଖରୁ ମୋର ଶୁଣିବ, ମୋର ଏତେ ଟଙ୍କା ଗାଣ୍ଡି ମାରିଦେଲା, ସେତେ ଟଙ୍କା ଗାଣ୍ଡି ମାରିଦେଲା। ଆରେ, ଯଦି ଗାଣ୍ଡି ମାରିଦେଲା, ତାଙ୍କର ଛପର କରିବା ପାଇଁ ଛଣ ନାହିଁ। କ'ଣ ଗାଣ୍ଡି ମାରିଦେଲା ତମର? ତମେ ପୁରା ରାସ୍ତା ଉପରକୁ ପଳେଇ ଆସିଲ। ଡ୍ରାଇଭର ଯଦି, ଆମେ ଯଦି ଗାଣ୍ଡି ମାରିଥାନ୍ତୁ, ଆମେ ମାନେ ପଥର ଭିକାରୀ ହେଇନଥାନ୍ତୁ, ପର ପାଖରେ ହାତ ପତେଇ ନଥାନ୍ତୁ କି ଆପଣଙ୍କ କତିରେ ଡ୍ୟୁଟି କରିନଥାନ୍ତୁ। ସମସ୍ତେ ମାଲିକ ହେଇଯାଇଥାନ୍ତେ। ଗାଡ଼ି ଚଲେଇଥାନ୍ତା କିଏ? ତମେ ନିଜେ ମାଲିକ। ଯଦି ଗୋଟେ 10 ଖଣ୍ଡ ଗାଡ଼ି କରିବ, ସେ କ'ଣ ଗୋଟେ ଗାଡ଼ିକୁ 10 ଜଣ ଚଲେଇବେ? 10ଟା ଗାଡ଼ି ଚଲେଇ ପାରିବେ? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଡ୍ରାଇଭରମାନଙ୍କୁ ଗାଳି ଦେବା ପାଇଁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ, ଗାଳି ଦେବା ପାଇଁ ଭୁଲି ଯାଆନ୍ତୁ। ଯଦି ମୋ କଥା ଟିକେ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଭାଇ ତ ବହୁତ ଭାଇ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଗୋଟେ ସାଧାରଣ ଭାଇ ଡ୍ରାଇଭର, ଗରିବ ଡ୍ରାଇଭରଟେ। କାହିଁ କରୁନାହାନ୍ତି? ସପୋର୍ଟ ତ କରନ୍ତୁ। ଆପଣଙ୍କର ସ୍ନେହ, ମମତା, ଭଲ ପାଇବା ଦେଲେ ମୁଁ ଆଗାମୀ ଆଗକୁ ଆଗକୁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି।